ଓଡ଼ିଶାର ରାଙ୍କ ଗୁଡ୍ ଗଭର୍ଣ୍ଣାନ୍ସ ଇତ୍ୟାଦି ଏତେ ତଳେ କ'ଣ ପାଇଁ? କ୍ୱାଲିଟେଟିଭ କାମ କିଛି ହଉନି ଆଜ୍ଞା। ଯଦି ପିସି ଚାଲୁନି ଏ ଟଙ୍କା ଦେଲେ କାହାର? ଏ ଯୋଉ ଟଙ୍କା ଧରା ହଉଛି କାହାର କୁଆଡେ କଥା ସେଇଠି ନୁହେଁ। କୋଉଠି ଆପଣ କୁହନ୍ତୁ କଥା ସେଇଠି ନୁହେଁ। କଥା ହେଲା ଆମର ଯେଉଁମାନେ ପିସି କାରବାର କରୁଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ତ ଦଣ୍ଡ ଦେବା ପାଇଁ ଭିଜିଲାନ୍ସ ଅଫିସ ରହିଛି। ଆପଣଙ୍କର କନଭିକ୍ସନ ରେଟ୍ କେତେ? ସେମାନଙ୍କୁ ଦଣ୍ଡ ଦିଆଯିବ। କିଛି ଦିନ ତଳେ ଆମର ଯେତେବେଳେ ପ୍ରଥମ ଥର ପାଇଁ ଆରମ୍ଭ ହେଲା, ହୋମ୍ ଡିପାର୍ଟମେଣ୍ଟ ଲାଗିଲା, ଥାନାକୁ ଫୋନ୍ ହଉଥିଲା ଯେ ଆଜ୍ଞା ଆପଣଙ୍କୁ ଯୋଉ ଥାନାରେ ଗୋଟେ ଅଭିଯୋଗ ଦେଲେ, ସେତେବେଳେ ମୁଁ ନିଜେ ଆମେ ଦେଖିଛୁ ଡିଜି ପୋଲିସ ଫୋନ୍ କରୁଥିଲେ ଯେ ଆଜ୍ଞା ଫାଇଭ୍ ଟି ଟିମ୍ ତାଙ୍କର ଫୋନ୍ କରୁଥିଲା। ବର୍ତ୍ତମାନ ତ ଏସବୁ କିଛି ହଉନି। ବର୍ତ୍ତମାନ ଆପଣ ଦେଖିବେ ଯୋଉ ଥାନାକୁ ଯାଆନ୍ତୁ, ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁନି, କିନ୍ତୁ ଓଡ଼ିଶାରେ ଗୋଟେ କଲଚର ହେଇଗଲାଣି ଯେ ଯୋଉ ଥାନାକୁ ଯିବେ ସେଠି ଆପଣଙ୍କୁ ପଇସା ଦେବାକୁ ପଡୁଛି, ଯୋଉ ସରକାରୀ ଅଫିସର ଅଫିସକୁ ଯିବେ ଆପଣଙ୍କୁ ପଇସା ଦେବାକୁ ପଡୁଛି, ମେଡିକାଲକୁ ଯିବେ ପଇସା ଦେବାକୁ, ପବ୍ଲିକ ଅଫିସ ଅର୍ଥ ଆପଣଙ୍କୁ ପଇସା। ଏମିତିକି ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଜିଲ୍ଲା ଡାକ୍ତରଖାନାରେ ମଧ୍ୟ ଛୁଆ ଜନ୍ମ ହଉଛି, ଛୁଆ ଜନ୍ମ ହଉଛି, ନର୍ସ ମାନେ ମଧ୍ୟ ଯାଇକି ପଇସା ମାଗିଲେଣି ଯେ ତୁମେ ଛୁଆ, ଆରେ ଗୋଟେ ମାଗଣାରେ ଯିଏ ଗରିବ ଲୋକଟା ଆସିଛି ସିଏ ତମକୁ ଯଦି ଲାଞ୍ଚ ଦବ, ସିଏ ତାହେଲେ ପ୍ରାଇଭେଟ ଚିକିତ୍ସାଳୟକୁ କାହିଁକି ନଯିବ? ଡାକ୍ତର ସେଠି ପଇସା ମାଗୁଛି ଅପରେସନ ଟେବୁଲ ବର୍ତ୍ତମାନ ପିସି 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 କୋଉ ବିଭାଗ ବାକି ନାହିଁ। ମୁଁ ଆଜ୍ଞା କହୁଛି ଏମାନେ ଓଡ଼ିଆ ଜାତିକୁ ଓଡ଼ିଆ ଜାତିକୁ ପୁରା ଦରିଦ୍ର କରି ରଖି ଚାଲିଲେଣି। ଓଡ଼ିଆ ଜାତି ଆଉ ବର୍ତ୍ତମାନ ଓଡ଼ିଆ ଜାତି ହାତରେ ଯୋଡ଼ିଏ ବ୍ୟବସାୟ, କିଛି ଦୋକାନ ଛୋଟ ଦୋକାନ ଆଉ ହଉଛନ୍ତି ଠିକାଦାର। ବର୍ତ୍ତମାନ ଏମାନେ ଠିକା ଓଡ଼ିଆ ଠିକାଦାରଙ୍କୁ ବିଲୁପ୍ତ କରିଦେଲେଣି, ଓଡ଼ିଆ ଠିକାଦାର ଆଉ ନାହାନ୍ତି। ଯାହା 20 ବର୍ଷ ତଳେ ଯୋଉ ଓଡ଼ିଆ ଠିକାଦାର ମାନେ ଉପରକୁ ଉଠିଥିଲେ, ଆଜି ସେମାନେ ସବୁ ଯାକ ଉତ୍ତର ମୁଁ ଜାଣିଛି, କିନ୍ତୁ ଆପଣ ତଥ୍ୟ ସହିତ କଲେ ଭଲ, ଆପଣ କହିବେ ସବୁ ମିଛ। ନାଇଁ ନାଇଁ, ସିଏ ଯୋଉ କଥା କହୁଛନ୍ତି ଓଡ଼ିଆ ଠିକାଦାର ମାନେ ଓଡ଼ିଶାରେ କାମ କରୁନାହାନ୍ତି, କିଏ କହିଲା କାମ କରୁନାହାନ୍ତି? ଯାଆନ୍ତୁ ଦେଖିବେ କୋରାପୁଟ ଜିଲ୍ଲା, ସଭାପତି ସଭାପତି ତାଙ୍କ ପାଇଁ ତାଲିକା ଅଛି, ଆପଣଙ୍କ ପାଇଁ ତାଲିକା ଅଛି, କାହିଁକି ଓଡ଼ିଆ ଠିକାଦାର ମାନେ କାମ କରୁନାହାନ୍ତି? ଉତ୍ତରପ୍ରଦେଶ ରାଜସ୍ଥାନ ସବୁଆଡେ ରିଭ୍ୟୁ କରିଦେଇଛନ୍ତି, ଓଡ଼ିଶାରେ ବି କିଏ ଠିକାଦାର କେତେ କାମ କରୁଛି ତାକୁ ବି ରିଭ୍ୟୁ କରିଦେଇଛନ୍ତି। ଆପଣ ପୁରା ରିସର୍ଚ୍ଚର ଗନ୍ତାଘର ଆପଣ। ଆପଣ ମିଛ କଥା କହୁଛନ୍ତି, କିଏ ମିଛ ଟେଣ୍ଡର ଆମର ଆପଣ ଆପଣ ଟେଣ୍ଡର ପକେଇବେ ନାହିଁ? ପ୍ରଭାବୁ ଆପଣଙ୍କୁ କହୁଛନ୍ତି ମିଛ କଥା କହୁଛନ୍ତି ବୋଲି, ପ୍ରଭାବୁ ଆପଣଙ୍କୁ କହୁଛନ୍ତି ମିଛ କଥା ବୋଲି, ବାହାର ରାଜ୍ୟର ଲୋକ ପ୍ରଭାବୁ ଆପଣଙ୍କୁ କହୁଛନ୍ତି ମିଛ କହୁଛନ୍ତି। ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ନା, ଗୋଟିଏ ପ୍ରଶ୍ନ ତାଙ୍କୁ ପଚାରୁଛି, ଯଦି 1100 ଟଙ୍କା ସେ ଆପଣଙ୍କୁ ମିଛ ବୋଲି କହୁଛନ୍ତି, ସେ କହୁଛନ୍ତି ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି, ଆଜିକାଲି ତ ସବୁ ଟେଣ୍ଡର ଇମେଲ ଟେଣ୍ଡର ହେଉଛି। ରାଜସ୍ଥାନ ଉତ୍ତର ପ୍ରଦେଶରୁ ଆସୁଛି ବୋଧେ ବାଲାରାୟ ବାବୁ, ଆପଣ ଯାଇକି ତ ସେଠି ପୁରା ଷ୍ଟଡି କରିକି ଆସୁଛନ୍ତି, ଆପଣଙ୍କ ପାଖେ ଠିକାଦାର ମାନଙ୍କର ଓଡ଼ିଆ ଠିକାଦାର ନନ ଓଡ଼ିଆ ଠିକାଦାରଙ୍କର ପୁରା ତାଲିକା ଅଛି, ଆପଣ ଏତେ ରିସର୍ଚ୍ଚର ପୁରା ଗନ୍ତାଘର। ନେକ୍ସଟ ଟାଇମ୍ ମୁଁ ଆଶା କରିବି ଆପଣ ସେ ଡାଟା ଟିକେ ଆମକୁ ଦେଲେ ଆମର ବି କାମରେ ଆସିବ, ଆଉ ଆମେ ବି ଟିକେ ତାକୁ ବ୍ୟବହାର କରିବୁ। ଏଇଠି ଭାଇମାନେ ଅଛନ୍ତି, ସେମାନେ ବି ତାକୁ ଟିକେ ତଥ୍ୟ ଦେଖିବେ, ଆମେ ବିଲକୁଲ ଆମ ପାଖେ ତଥ୍ୟ ନାହିଁ, ଆପଣଙ୍କ ପାଖେ ପୁରା ସବୁ ତଥ୍ୟ ଅଛି, ପୁଣି ଡାଟୁ ରାଜସ୍ଥାନ ଉତ୍ତରପ୍ରଦେଶର ଆମ ପାଖେ ଓଡ଼ିଶାରେ ବି ନାହିଁ, ତ ମୁଁ ନିହାତି ଅନୁରୋଧ କରିବି ଆପଣ ତଥ୍ୟ ରଖନ୍ତୁ, କିନ୍ତୁ ଖାଲି ଉପର ସୁପରଫିସିଆଲ କୁହନ୍ତୁନି, ତଥ୍ୟ ସହିତ କୁହନ୍ତୁ। ବହୁତ ଧନ୍ୟବାଦ।